ଓଡ଼ିଆ ସାହିତ୍ୟରେ ଭଗବତୀ ଚରଣ ପାଣିଗ୍ରାହୀ ଜଣେ ବିପ୍ଳବୀ ସ୍ରଷ୍ଟା ଭାବେ ଜଣାଶୁଣା। 1908 ମସିହାରେ ଜନ୍ମିତ ଶ୍ରୀ ପାଣିଗ୍ରାହୀ ମାତ୍ର 35 ବର୍ଷର ଜୀବନକାଳ ଭିତରେ ଦଳିତ ନିଷ୍ପେଷିତ ତଥା ସମାଜର ତଳସ୍ତରରେ ବସବାସ କରୁଥିବା ଲୋକମାନଙ୍କ ପାଇଁ କଲମ ଚାଳନା କରି ବେଶ ପ୍ରସିଦ୍ଧି ଅର୍ଜନ କରିପାରିଥିଲେ। ଶ୍ରୁତି ସାହିତ୍ୟରେ ଆମେ ନେଇଛୁ ଭଗବତୀ ଚରଣ ପାଣିଗ୍ରାହୀଙ୍କର ପ୍ରସିଦ୍ଧ ଗଳ୍ପ ଶିକାର। ସେ ଅଞ୍ଚଳରେ ଘିନୁଆର ନାମ ବିଖ୍ୟାତ, ଶିକାରୀ ହିସାବରେ ଜଣା। ତାର ପ୍ରଥମ ଅସ୍ତ୍ର ନିଜର ହାତ ତିଆରି ଧନୁସର। ସେ ତୀର ମାରିଲା ବେଳେ ଚିତ୍ ହୋଇ ଶୋଇପଡ଼େ। ବାଁ ପାଦଟି ଧନୁରେ ଲଗାଇ ଦେଇ କାନ ପର୍ଯ୍ୟନ୍ତ ତୀରଟି ଟାଣି ନେଇ ଛାଡ଼ିଦିଏ। ମାଇଲିଏ ଦୂରରୁ ତୀର ମାରି ସେ ଲାଖ ବିନ୍ଧିପାରେ। ଏହି ଧନୁସର ସାହାଯ୍ୟରେ ସେ ହରିଣ, ସମ୍ବର, ବାରହା, ଭାଲୁ କେତେ ଯେ ମାରିଛି ତାର ଠିକ୍ ଠିକଣା ନାହିଁ, କିନ୍ତୁ ମହାବଳ ମାରିଛି ମାତ୍ର ଦୁଇଟି। ମହାବଳ ଦୁଇଟି ମାରି ସେ ଡେପୁଟି କମିଶନରଙ୍କ ଠାରୁ ବେଶ ପୁରସ୍କାର ପାଇଛି ମଧ୍ୟ। ସେଦିନ ଭୋରରୁ ଏକ ଅଦ୍ଭୁତ ଶିକାର ନେଇ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ହାଜର। ଗୋଟିଏ କାନ୍ଧରେ ତାର ଧନୁଟି ଝୁଲୁଛି, ହାତରେ ଦୁଇ ତିନିଟା ତୀର, ଆଉ କାନ୍ଧରେ ଟାଙ୍ଗିଆଟେ ପଡ଼ିଛି। ଘିନୁଆକୁ ଏ ବେଶର ଦେଖି ଅର୍ଦ୍ଦଳି ପଚାରିଲା, କିରେ ଆଜି କି ଶିକାର ଆଣିଛୁ? ଘିନୁଆ ସଙ୍ଗେ ତାର ବେଶ ଭଲ ଜଣାଶୁଣା, ତାର ବକ୍ସିସର ଅଂଶୀଦାର ବି ସେ କେତେଥର ହୋଇଛି। ଉତ୍ତରରେ ଘିନୁଆ ତାର ମଇଳା ଦାନ୍ତ ଦୁଇଧାଡ଼ି କେବଳ ଦେଖେଇଲା। ସେ ହସିଲା କି ଖେଙ୍କିଲା ଜାଣିବାର ଉପାୟ ନାହିଁ। ପ୍ରକୃତରେ ହସ ବୋଲି ଯାହାକୁ କୁହାଯାଏ ଘିନୁଆଠାରେ ତାହା କେବେ କେହି ଦେଖିନାହିଁ। ବେଳେବେଳେ ସେ ଏହିପରି ଦାନ୍ତ ଦେଖାଏ, ତାହା ହସ ନୁହେଁ କି କାନ୍ଦ ନୁହେଁ, କେବଳ ଦାନ୍ତ ଦେଖା। ଅର୍ଦ୍ଦଳି ପଚାରିଲା, କିବେ କି ଶିକାର ଆଣିଛୁ? ଘିନୁଆ ତାର ଗାମୁଛାରେ ବନ୍ଧା ହୋଇଥିବା ଗୋଟିଏ ପଦାର୍ଥକୁ ଦେଖାଇ କହିଲା, ସେ ଆଜି ଏକ ମସ୍ତ ଜାନୁଆର ଶିକାର କରିଛି। ଅର୍ଦ୍ଦଳି ପଚାରିଲା, ବାଘ? ଘିନୁଆ ମୁଣ୍ଡ ହଲାଇ ନାହିଁ କଲା। ତେବେ କ'ଣ ଚିତା, ଭାଲୁ, ବାରହା? ଘିନୁଆ କେବଳ ମୁଣ୍ଡ ହଲାଇଲା, ଆଉ ତେବେ କ'ଣ ବେ? ଗୋଳମାଳ ଶୁଣି ସାହେବ ବଙ୍ଗଳା ଭିତରୁ ବାହାରକୁ ବାହାରି ଆସିଲେ। ଘିନୁଆ ମୁଣ୍ଡିଆ ମାରି ସାହେବଙ୍କୁ ସେହିପରି ଦାନ୍ତ ଦେଖେଇଲା। ସାହେବ ଶିକାରର ଚେହେରାକୁ ଦେଖିବାକୁ ଔତ୍ସୁକ ପ୍ରକାଶ କରିବାରୁ ଘିନୁଆ ଗାମୁଛା ଭିତରୁ ବାହାର କରି ସାହେବଙ୍କ ପାଦ ତଳେ ଥୋଇଲା ଗୋଟିଏ ସଜକଟା ମଣିଷ ମୁଣ୍ଡ। ସାହେବ ଚମକି ପଡ଼ି ପାହୁଣ୍ଡେ ଦୁଇ ପାହୁଣ୍ଡ ପଛେଇ ଗଲେ। ଘିନୁଆ ହାତ ବଢ଼େଇ ମାଗିଲା, ସାହେବ ବକ୍ସିସ୍। କିଛି କ୍ଷଣ ପରେ ମନକୁ ସମ୍ଭାଳି ନେଇ ସାହେବ ଘିନୁଆକୁ ବକ୍ସିସ୍ ପାଇଁ ଅପେକ୍ଷା କରିବାକୁ ଇସାରା ଦେଲେ ଏବଂ ଭିତରକୁ ଯାଇ ଫୋନ୍ ଦ୍ୱାରା ସଶସ୍ତ୍ର ପୋଲିସ ଫୌଜ ମଗାଇଲେ। ଏହା ବ୍ୟତୀତ ଘିନୁଆକୁ ଜବତ କରିବାର ଉପାୟ ନାହିଁ, ଦେହରେ ତାର ଗୋଟିଏ ଅସୁରର ବଳ, ହାତର ପୁଣି ଧନୁସର ଓ ଟାଙ୍ଗିଆ। ଯେତେବେଳେ ହାତକଡ଼ି ଗୋଡ଼କଡ଼ି ପିନ୍ଧି ଘିନୁଆକୁ ହାଜତରେ ରହିବାକୁ ହେଲା, ସେ କିଛି ବୁଝିପାରିଲା ନାହିଁ। ତାକୁ ଏପରି ଭାବେ ଅଟକାଇ ରଖିବାର ମତଲବ କ'ଣ? ସୁବିଧା ପାଇଲେ ସେ କାହାରିକୁ ଏ ବିଷୟରେ ପଚାରିଦିଏ। କିଏ କହେ ତାର ଫାଶୀ ହେବ, କିଏ କହେ ସେ କଳାପାଣି ଯିବ, କାହିଁକି ସେ ଏମିତି କି ଅପରାଧ କରିଛି କି? କିଛି ବୁଝି ନପାରି ସେମାନଙ୍କ କଥାକୁ ସେ ବିଶ୍ୱାସ କରିପାରେନା। ଶେଷରେ ଦିନେ ଡେପୁଟି କମିଶନର ପରିଦର୍ଶନ କରିବାକୁ ଆସିଲେ। ସେ ତାଙ୍କୁ ହିଁ ସବୁ ହାଲ ପଚାରିଲା। ସେ କହିଲେ ଯେ ପୂର୍ବରୁ ବାଘବାଲ ମାରୁଥିଲା ବୋଲି ସଙ୍ଗେ ସଙ୍ଗେ ବକ୍ସିସ୍ ପାଇଯାଉଥିଲା, ଏବେ ମାରିଛି ମଣିଷ, ଏଥର ସେ କି ବକ୍ସିସ୍ ପାଇବ ତାହା ପାଞ୍ଚ ଛଅ ଜଣ ତ ଫେରେ ବୁଝି ବିଚାରିକି ଦେବେ। ଏଇ କଥାଟା ହିଁ ଘିନୁଆ ମନକୁ ମାନିଲା। ଯେଉଁଦିନ ତାର ବିଚାର ହେଲା, ଘିନୁଆ ମନେ ମନେ ଭାବିଲା ସେଦିନ ବୋଧେ ତାକୁ ବକ୍ସିସ୍ ମିଳିବ। ସେ ଉତ୍ସାହିତ ହୋଇ ଜଜ୍ଙ୍କ ଆଗରେ ସବୁ ବିବରଣ କହିବାକୁ ଲାଗିଲା। ସେ ଯେ ଗୋବିନ୍ଦ ସର୍ଦ୍ଦାରକୁ ହାଣିଲା ସେଥିପାଇଁ ତାକୁ କମ୍ କଷ୍ଟ କରିବାକୁ ପଡ଼ିନି। ଆଉ ଅନେକ ଲୋକ ତାକୁ ମାରିବାକୁ ଛକିଥିଲେ, କିନ୍ତୁ କେହି ମାରିପାରିନଥିଲେ। ଗୋବିନ୍ଦ ସର୍ଦ୍ଦାର ଯେ ସବୁବେଳେ ମଟରରେ ଯିବା ଆସିବା କରେ, ତାର ଅମାପ ଧନ ସମ୍ପତ୍ତି, ସେସବୁ ଧନ ସମ୍ପତ୍ତି କମେଇଛି ଅନ୍ୟମାନଙ୍କୁ ଲୁଟି କରି।
ବଡ଼ ସୈତାନ ଲୋକଟା ଥିଲା ସେ। କେତେ ଲୋକଙ୍କୁ ସେ ମାରିଛି, କେତେ ଲୋକଙ୍କୁ ଉଚ୍ଛନ କରିଛି, କେତେ ସ୍ତ୍ରୀ ଲୋକଙ୍କ ଇଜ୍ଜତ ନେଇଛି ତାର ଠିକଣା ନାହିଁ। ଘିନୁଆର ସବୁ ଜମିବାଡ଼ି ମଧ୍ୟ ସେ ନିଜର କରିଛି। ସେଦିନ ସନ୍ଧ୍ୟାରେ ଘିନୁଆର ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ବସିଥିଲା। ଏଡ଼େ ବଡ଼ ବହପ ଘିନୁଆକୁ ଦେଖି ମଟରରେ ପଳାଉଥିଲା, ତା ହାବୁଡ଼ରୁ ଖସି ଚାଲିଯିବ। ତାର ମଟର ଚକକୁ ତୀର ମାରି ଘିନୁଆ ମଟରକୁ ଅଚଳ କରିଦେଲା। ତାପରେ ଟାଙ୍ଗିଆରେ ତାର ମୁଣ୍ଡଟି କାଟିଦେଇ ସିଧା ଦୌଡ଼ିଲା ରାତାରାତି ବଣ ଜଙ୍ଗଲ ଭିତରେ ଦେଇ ସାହେବଙ୍କ ପାଖକୁ। 30 ମାଇଲ ରାସ୍ତା ଏକା ନିଶ୍ୱାସକେ ଦୌଡ଼ି ସେ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ଯାଇ ହାଜର ହେଲା। ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନୁହେଁ, ହାତରେ ଥାର ତା ସବୁବେଳେ ବନ୍ଧୁକ। ବାଘବାଲୁଙ୍କ ଅପେକ୍ଷା ଲୋକେ ତାକୁ ବେଶୀ ଡରନ୍ତି, ବାଘବାଲୁଙ୍କ ଅପେକ୍ଷା ସେ ଲୋକଙ୍କର ବେଶୀ କ୍ଷତି କରେ। ତାକୁ ମାରିବା ପାଇଁ ଘିନୁଆ କମ୍ ସାହସ ଓ ବିଚକ୍ଷଣତା ଖର୍ଚ୍ଚ କରେ ନାହିଁ। କିଛି ବର୍ଷ ତଳେ ମେଳିଆ ଝପଟ ସିଂର ମୁଣ୍ଡ କାଟିଥିବାରୁ ସାହେବ ଡୋରାକୁ 500 ଟଙ୍କା ବକ୍ସିସ୍ ଦେଇଥିଲା। ଝପଟ ସିଂ ତ ଏକରକମ ଭଲ ଲୋକ ଥିଲା, ସେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇନାହିଁ କି କାହାରି ଜମିବାଡ଼ି ଦଖଲ କରିନାହିଁ, ସେ କେବଳ ଖଜଣାଖାନା ଲୁଟୁଥିଲା ଆଉ କେତେଜଣ ସିପାହୀଙ୍କୁ ମାରିଥିଲା। ଗୋବିନ୍ଦ ସର୍ଦ୍ଦାର କିନ୍ତୁ ବଡ଼ ଭୟଙ୍କର ଲୋକ, ତାକୁ ମାରିଥିବାରୁ ଘିନୁଆକୁ ଅଧିକ ବକ୍ସିସ୍ ମିଳିବା ଉଚିତ। ଘିନୁଆର ଗଳ୍ପ ଶୁଣି ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ଜଜ୍ ସାହେବ ହସି ହସି କହିଲେ, ହଁ ହଁ, ଉପଯୁକ୍ତ ବକ୍ସିସ୍ ଦିଆଯିବ। ସରକାରୀ ଓକିଲ କହିଲେ, ତୋତେ ଏଠାକୁ ଖାସ୍ ଅଣାଯାଇଛି ବକ୍ସିସ୍ ଦିଆଯିବା ଲାଗି। ଘିନୁଆ ଏହାକୁ ପରିହାସ ନମଣି ସତ ଭାବିଲା, କାରଣ ହସ କୌତୁକ ଥଟା ପରିହାସ ସେ ଜାଣେ ନାହିଁ, ତାର ଯେ ନିତାନ୍ତ ନିପଟ ରସଶୂନ୍ୟ ପ୍ରକୃତି। ଶେଷରେ ରାୟ ଦିଆଗଲା ପ୍ରାଣଦଣ୍ଡ। ଘିନୁଆ ଏହାର ଅର୍ଥ ବୁଝିପାରିଲା ନାହିଁ। ପୁଣି ଜେଲ୍କୁ ଫେରାଇ ତାକୁ ବୁଝାଇ ଦିଆଗଲା ତାର ବକ୍ସିସ୍ ପାଇବାର ଦିନ ପାଖେଇ ଆସୁଛି। ଘିନୁଆ ସେ ପର୍ଯ୍ୟନ୍ତ ବୁଝିପାରିଲା ନାହିଁ ଯେ ସେ ଜଣେ ଅପରାଧୀ ଓ ସେଥିପାଇଁ ତାକୁ ପ୍ରାଣଦଣ୍ଡ ଆଦେଶ ହୋଇଛି। ଝପଟ ସିଂଙ୍କୁ ମାରିବା ଓ ଗୋବିନ୍ଦ ସର୍ଦ୍ଦାରକୁ ମାରିବା ଏକା କଥା ନୁହେଁ, ସେବା ବୁଝିବ କାହୁଁ। ସେ ଜାଣିଲା ନାହିଁ ଯେ ଗୋଟିଏ ଗୌରବର ବିଷୟ, ଅନ୍ୟଟି ଦୋଷାବହ। ଆଇନର ସୂକ୍ଷ୍ମ ଜାଲ ଭିତରେ ପଶିବାକୁ ତାର ମୁଣ୍ଡ ନାହିଁ, ସେ ଯେ ବଣୁଆ ସାନ୍ତାଳ। ସେ ମନେ ମନେ ଭାବେ, ଡୋରା 500 ପାଇଛି ଝପଟ ସିଂଙ୍କୁ ମାରି, ସେଥିରୁ ବେଶୀ ନଦେଲେ ସେ ନେବ ନାହିଁ। ସବୁ ଫେରାଇ ଦେଇ କହିବ, କିଛି ନଦିଅ ପଛେ ସାହେବ, ଡୋରାଠାରୁ ବେଶୀ ପାଇବା ମୋର ହକ୍। ଜେଲ୍ର ଅନ୍ଧାରିଆ ନିର୍ଜନ ଗୁମ୍ଫାରେ ରହି ସେ କେତେ କ'ଣ ଭାବେ, କଥାବାର୍ତ୍ତା କରିବାକୁ ସେ କାହାରିକି ଦେଖେ ନାହିଁ। କଥାବାର୍ତ୍ତା କରିବାକୁ ବି ତାର ଆଗ୍ରହ ନଥାଏ, କେବଳ ବକ୍ସିସ୍ ପାଇ ଘରକୁ ଫେରିବାକୁ ମନ ତାର ଉଚ୍ଛଟ ଛଟପଟ ହେଉଥାଏ। ଶେଷରେ ତାର ଫାଶୀ ପାଇବାର ଦିନ ଆସିଲା। ତାକୁ ପଚରାଗଲା ତାର ଶେଷରେ କ'ଣ ଦରକାର, ସେ କହିଲା, ମୋର ବକ୍ସିସ୍। ଆଚ୍ଛା ଆଚ୍ଛା, ବକ୍ସିସ୍ ପାଇବୁ ଆ, କହି ତାକୁ ନେଇଗଲେ। ମୁଣ୍ଡରେ ତାର ଗୋଟେ କଳାକନାର ଖୋଳ ପିନ୍ଧି ଦିଆଗଲା। ଘିନୁଆ ମନେ ମନେ ବିଚାରିଲା, ଆଖିରେ ଅନ୍ଧପୋଟଳ ଦେଇ ହାତରେ ତାର ସୁନାରୂପା ଢାଳି ଦିଆଯିବ, ସରକାର ଘରର କେତେ ଫନ୍ଦି ଫିକର କାଇଦା କଟକଣା ଅଛି, ଖାଲି କ'ଣ ସେମିତି ବକ୍ସିସ୍ ଦିଆଯାଏ। ସେ ଘରକୁ ଫେରି ସବୁ ଦେଖାଇବ, କି ଖୁସି ହେବ ତାର ସ୍ତ୍ରୀ ସେସବୁ ଦେଖିଲେ। ଭଲ ଘରଦ୍ୱାର କରି ଜମିବାଡ଼ି ଚାଷ କରି ସେମାନେ ସୁଖରେ ରହିବେ, ଆଉ ସେ ତ ଆଉ ତ ଗୋବିନ୍ଦ ସର୍ଦ୍ଦାର ନାହିଁ ଯେ ସବୁ ଲୁଟି ନେବ। ହଠାତ୍ କ'ଣ ଗୋଟାଏ ଆସି ତା ବେକରେ ବାଜିଲା, ଏଇ।